ନମସ୍କାର। ଏଇ ସତ୍ୟର ଅନୁସନ୍ଧାନ କଥା ଯେ ସତ୍ୟବାଦୀ କଥା ପଡ଼ୁଛି, ଖାଲି ଏଠି ନୁହେଁ, ନ୍ୟାୟାଳୟରେ ମଧ୍ୟ ଗଲେ ପ୍ରଥମେ ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମକୁ ପାଥେୟ କରି ଗୀତାକୁ ଛୁଆଁଇ ଯାହା କହିବି ସତ୍ୟ କହିବି, ସତ୍ୟ କଥା, ଅନ୍ୟଥା କିଛି ମିଥ୍ୟା ପଦେ ହେଲେ କହିବି ନାହିଁ। ତଥାପି ଓକିଲ ମହାଶୟ ତାଙ୍କର କ୍ଲାଇଣ୍ଟର କେସ୍କୁ ଜିତେଇବା ପାଇଁ ମିଥ୍ୟା କଥାକୁ, ପ୍ରଲୋଭନ କଥାକୁ କୁହନ୍ତି ଏବଂ ତାଙ୍କର କେସ୍ ଜିତିବା ପାଇଁ ପ୍ରୟାସ କରନ୍ତି। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଭଳି ଭାବେ ସତ୍ୟର ଅନୁସନ୍ଧାନ କରିବାକୁ ଗଲେ ଆପଣ ଏମିତି କୌଣସି ଲୋକ ମୋ କଥାକୁ ବ୍ୟତିକ୍ରମ ହେଇପାରେ, ମାତ୍ର ସତ୍ୟ ମିଛ ବିନା ସତ୍ୟ କହିବା କେହି ନାହାନ୍ତି। ଏମିତି କୌଣସି ଗୋଟେ ଯୋଡ଼େ ଲୋକ ମିଳିପାରନ୍ତି। ସେହିପରି ପରମ୍ପରା ନାଁରେ ସତୀ ଦାହ ପ୍ରଥା କଥାକୁ ଉଚ୍ଛେଦ ହେଇଛି। ଯେ ପରମ୍ପରା ମଣିଷ ହିଁ ସୃଷ୍ଟି କରିଛି। ଏ ମଣିଷ ଯେଉଁ ମହିଳାମାନଙ୍କୁ ଯଦି ଆଜି ପ୍ରଶ୍ନ ପଚରାଯାଏ, ସେମାନେ କେହି ହେଲେ ଏ ଯେଉଁ ସତୀଦାହ ପ୍ରଥା କେବେ ବିଲୋପ ହୋଇଛି, କିଏ କରିଛନ୍ତି, ପ୍ରଶ୍ନ ପଚାରିଲେ ଆପଣମାନେ ହିଁ ଜାଣିପାରିବେ। ସତୀଦାହ ପ୍ରଥାର ପ୍ରଥମେ କେବେ ଆରମ୍ଭ ହୋଇଥିଲା ମଧ୍ୟ କେହି ପ୍ରାୟ ମନ ରଖିଥିବେନି। ଏହା ପ୍ରାୟ ପୁରୁଣା 500 ଖ୍ରୀଷ୍ଟପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଇଂରେଜର ଲର୍ଡ ୱିଲିୟମ ବେଣ୍ଟିକ୍ ଓ ରାଜା ରାମମୋହନ ରାୟଙ୍କ ପ୍ରୟାସରେ ବା ଉଦ୍ୟମରେ ତାଙ୍କର 4/12/1829 ମସିହାରେ ଉଚ୍ଛେଦ ହେଇଥିଲା। ସେହିପରି ପୁରାଣ ରାମାୟଣ କଥା ଦେଖିଲେ ମଧ୍ୟ ଆମେ ମହାସତୀର ନାଁ 5 ଜଣଙ୍କର ଆସୁଛି। ଏଇ ଯେଉଁ ମହାସତୀର ଲେଖିଥିଲେ 5 ଜଣ, ସେ ମହା ନାରୀ ହେଉଛନ୍ତି ଅହଲ୍ୟା, କୁନ୍ତି, ଦ୍ରୌପଦୀ, ମନ୍ଦୋଦରୀ ଓ ତାରା। ସେଠି ଏଇ ପୁରୁଷ ପ୍ରଧାନ ଦେଶରେ ବା ପୁରୁଷମାନେ ଲେଖିଥିଲେ, ସେଠି ଆମର ମା ସୀତାଙ୍କର ସ୍ଥାନ ଦେଇନାହାନ୍ତି, ସେୟା ତାଙ୍କେ ଜାଣିଥିବେ। କିନ୍ତୁ ନାରୀ ଉପରେ ଏଇ ଯେଉଁ ପ୍ରଥା ଆରମ୍ଭ କରିଥିଲେ, ଆଜି ଆମ ସମାଜରେ ବା ଭାରତ ବର୍ଷରେ ସେଇ ନାରୀ ହିଁ ମୁଖ୍ୟ ପ୍ରଥମ ନାଗରିକରେ ବସିଛନ୍ତି। ଆମେ ଜାଣିଛେ ସମସ୍ତେ ଯେ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ପ୍ରଥମ ନାଗରିକ। ତେଣୁ ଏଇ ପରମ୍ପରା ନାଁରେ ନାରୀମାନଙ୍କୁ ଯେଉଁ ସତୀଦାହ ବା ସତ୍ୟ କଥା ନାରୀମାନେ ହିଁ କହିବେ, ପୁରୁଷମାନେ କହିବେନି, ଏ କଥା ଥିଲେ, ଆଜି ତାହା ଉଚ୍ଛେଦ ହେଇଛି ଏବଂ 1 ନମ୍ବରରେ ନାରୀମାନେ ଅଛନ୍ତି। ତେଣୁ ଏ ପରମ୍ପରା ନାଁରେ ଆଉ ନାରୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଲଦିବା ନାହିଁ। ଏହା ହେଉଛି ଆଜିର ସମାଜ ପାଇଁ ମେସେଜ। ନାରୀ ପୁରୁଷ